नमस्कार दर्शक बंधु माने आसंतु आज आमे विचरण करिबा महादेव को अद्भुत महिमा और कटक जिल्लार गुप्त अद्भुत इतिहास रे महादेव को महिमा कटक अद्भुत इतिहास नामक एही नुआ श्रृंखलार प्रथम पर्व रे आमे चली जिबा बलरामपुर सापुआ नदी मुहांडे थिबा श्री श्री सर्पेश्वर महादेवଙ୍କ मंदिर को जेउठारे श्रद्धा पुराण और इतिहास एकाठी होईछि। ଏହି ହଜାର ବର୍ଷ ପୁରୁଣା ମନ୍ଦିର ମାନ୍ୟତା ଅନୁସାରେ ଏଠି ରହିଛନ୍ତି ଦ୍ୱାପର ଯୁଗର ପ୍ରାଚୀନ ଲିଙ୍ଗ ଓ ଏହା ସମ୍ପୃକ୍ତ ଅଛି ସତ୍ୟ ଯୁଗର ରାଜା ନହୁଷଙ୍କ ଶାପ ଓ ମୁଖ୍ୟ ଗଳ୍ପ ସହିତ। ଆସନ୍ତୁ ଆମେ ଏହି ପବିତ୍ର କଥାକୁ ଶ୍ରବଣ କରିବା, ଜାଣିବା, ଶୁଣିବା ଓ ଆମ ପୂର୍ବଜମାନଙ୍କ ଆସ୍ଥା, ଆତ୍ମବିଶ୍ୱାସ ଓ ଧାର୍ମିକତାକୁ ଅନୁଭବ କରିବା। ଜୟ ବାବା ସର୍ପେଶ୍ୱର ମହାଦେବ, ହର ହର ମହାଦେବ। ଓଡ଼ିଶାର କଟକ ଆଠଗଡ଼ ଅନ୍ତର୍ଗତ ବଳରାମପୁର ଗ୍ରାମରେ ଅବସ୍ଥିତ ସାପୁଆ ନଦୀ ମୁହାଣରେ ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ସର୍ବେଶ୍ୱର ମହାପ୍ରଭୁ ଯେଉଁଠି ଚିରକାଳରୁ ଦେବତାଙ୍କ ଦିବ୍ୟ ଉପସ୍ଥିତି ଅନୁଭୂତ ହୋଇ ଆସିଛି, ତାଙ୍କ ଆବିର୍ଭାବ କଥା ସ୍କନ୍ଦ ପୁରାଣ ଓ ମହାଭାରତରେ ଉଲ୍ଲେଖ ମିଳେ। ଚନ୍ଦ୍ରବଂଶୀୟ ମହାନ ରାଜା ନହୁଷ ଯେଉଁଠିକି ତାଙ୍କର ପୌରୁଷ, ଧର୍ମନିଷ୍ଠା ଓ ଅନେକ ଅଶ୍ୱମେଧ ଯଜ୍ଞ ଦ୍ୱାରା ପ୍ରସିଦ୍ଧ ଥିଲେ, ସେ ତାଙ୍କର ପୁଣ୍ୟ ବଳରେ ଇନ୍ଦ୍ରତ୍ୱ ପ୍ରାପ୍ତ କରିଥିଲେ ଏବଂ ଏହି ସମୟରେ ଅନ୍ୟ ଏକ ଜିନିଷ ହୋଇଥିଲା ଯାହାକି ସେ ତାଙ୍କର ଅଭିମାନ ଓ ଅହଙ୍କାରରେ ମଧ୍ୟ ଅନ୍ଧ ପାଲଟି ଯାଇଥିଲେ। ଶେଷରେ ସେ ପରମ ସତୀ ସଚୀ ଦେବୀଙ୍କ ସହିତ ମିଳନ ଆଶାରେ ସପ୍ତ ଋଷିଙ୍କୁ ଆଦେଶ ଦେଇଥିଲେ ଇନ୍ଦ୍ରାଣୀ ଦେବୀଙ୍କର ହସ୍ତଦଳ ବହନ କରି ତାଙ୍କ ପାଖକୁ ତାଙ୍କୁ ଆଣିବାକୁ ଏବଂ ଏହି ସମୟରେ ସେ ଅଷ୍ଟବକ୍ର ଋଷିଙ୍କୁ ତଳ ଚାପଟି ବହନ କରିବାକୁ ଦେଇଥିଲେ ଏବଂ ତାଙ୍କୁ ଥଟ୍ଟା ପରିହାସ କରି ସର୍ପ ବୋଲି ଅଭିବ୍ୟକ୍ତ କରିଥିଲେ। ଏହି ଅପମାନରେ ଅଷ୍ଟବକ୍ର ମୁନି ଅତ୍ୟନ୍ତ କ୍ରୋଧ ଅନୁଭବ କରି ତାଙ୍କୁ ଶାପ ଦେଇଥିଲେ ଯେ ସେ ସର୍ପ ରୂପ ଧାରଣ କରି ମୃତ୍ୟୁ ଲୋକରେ ଅବତୀର୍ଣ୍ଣ ହେବେ। ନହୁଷ ରାଜା ସତ୍ୟ ଯୁଗରେ ସ୍ଥାପିତ ହୋଇଥିଲେ ଏବଂ ଏହା ଫଳରେ ଯାହାକି ଆଜିକା ଦିନର ଆମେ ଢେଙ୍କାନାଳ ଜିଲ୍ଲା ଭାବେ ଜାଣିଛୁ, ଢେଙ୍କାନାଳର ହିନ୍ଦୋଳ ବିଲ୍ୱବନିକା ଅଞ୍ଚଳରେ ଅନ୍ଧକାର ଅରଣ୍ୟ ମଧ୍ୟରେ ସର୍ପ ରୂପରେ ରହିଲେ। ଏଠାରେ ସ୍ୱୟଂ ଗଙ୍ଗା ଦେବୀ ବିଷ୍ଣୁଙ୍କ ପଦ ସେବାରେ ତ୍ରୁଟି କରି ମହାଲକ୍ଷ୍ମୀ ମାଙ୍କର ଅଭିଶାପ ହେତୁ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇ ନହୁଷଙ୍କ ସେବା କଲେ। ଅଷ୍ଟବକ୍ର ଋଷିଙ୍କ ଶାପ କଥା ଅନୁସାରେ ଯେଉଁଦିନ ନହୁଷ ସଶରୀରେ କୃଷ୍ଣ ଭଗବାନ ଓ ଯୁଧିଷ୍ଠିରଙ୍କର ଦର୍ଶନ କରିବେ, ସେହିଦିନ ସେ ଶାପରୁ ମୁକ୍ତ ପାଇଯିବେ। ତ ସର୍ପେଶ୍ୱର ହେଉଛନ୍ତି ମହାରୁଦ୍ରଙ୍କର ପୂଜିତ ଆବିର୍ଭାବ, ଯେଉଁଠି ଶିବ, ଶକ୍ତି ଓ ସର୍ପତତ୍ଵ ଏକାତ୍ମ ହୋଇ ଅନୁଭୂତ ହୋଇଥାଏ। ତେବେ ଏହି ପୀଠ ବିଷୟରେ ଆସନ୍ତୁ ଆମେ ଅଧିକ ଏହି ପୀଠରେ ପୂଜା କରୁଥିବା, ସାଧନା କରୁଥିବା ପୂଜାରୀଙ୍କ ଠାରୁ ଜାଣିବାକୁ ପାଇବା। ତ୍ରାହି ସର୍ପେଶ୍ୱର, ମୁଁ ପୂଜକ ସର୍ପେଶ୍ୱର ମହାପ୍ରଭୁଙ୍କର ପୂଜକ ବାପୁନ ନନା। ବାବାଙ୍କର ହେଉଛି ଅନେକ ମହିମା। ତ୍ରାହି ସର୍ପେଶ୍ୱର ବାବା ହେଉଛନ୍ତି ହିନ୍ଦୋଳ ବିଲ୍ୱବନିକାରୁ ଆସିଛନ୍ତି। ସେ ଅଭିଶପ୍ତ ଠାକୁର। ବାବାଙ୍କର ଯେଉଁ ଅଭିଶପ୍ତ ହୋଇ ବିଲ୍ୱବନିକାରେ ରହିଯାଇଥିଲେ ହିନ୍ଦୋଳ, ଭୀମ ଯାଇଥିଲେ ବେଲପତ୍ର ତୋଳିବା ପାଇଁ। ତାଙ୍କ ଗୋଡ଼ ଯେତେବେଳେ ବାଜିଗଲା ଅଭିଶପ୍ତ ସର୍ପ ଇଏ ପରେ ସର୍ପାଘାତ ଯେତେବେଳେ ଭୀମଙ୍କୁ ହେଇଛି, ଭୀମ କହିଲେ ଆପଣ କ'ଣ କଲେ ସର୍ପ ମହାରାଜ? ସର୍ପ ସେଠୁ କହିଲେ ଯେ ବାବା ମୋତେ ଆପଣ ଉଦ୍ଧାର କରନ୍ତୁ। ଭୀମ କହିଲେ ଯେ ମୁଁ ତ ଆସିଥିଲି ଯଜ୍ଞ ପାଇଁ, ଯଜ୍ଞରେ ଯେଉଁ ବେଲପତ୍ର ଦରକାର ହେବ ବିଲ୍ୱବନିକା ଆସିଥିଲି ହିନ୍ଦୋଳ। ଆପଣ ଏଇ ଯେଉଁ ମୋତେ ସର୍ପଗ୍ରସ୍ତ କଲେ, ଆଉ ମୁଁ ପୁଣି ଗଲେ ସେଠି ଯଜ୍ଞ ହେବ, ସେଠି ଦେବାଦେବୀ ସବୁ ଅପେକ୍ଷା କରିଛନ୍ତି। ସର୍ପେଶ୍ୱର ସେଠି କହିଲେ ଯେ ମୋତେ ଆପଣ ପୁନରୁଦ୍ଧାର କରନ୍ତୁ, ମୁଁ ଏ ପାପରୁ ମୁକ୍ତି ହେବାକୁ ଚାହୁଁଛି। ଭୀମ କହିଲେ ହଉ, ତାହେଲେ ମୋ ସାଙ୍ଗରେ ତୁମେ ଯିବାକୁ ପଡ଼ିବ। ସେଠି ଆମର ଯେଉଁ ସିଦ୍ଧେଶ୍ୱର ମହାପ୍ରଭୁ ଅଛନ୍ତି, ସିଦ୍ଧେଶ୍ୱର ପାହାଡ଼ ଉପରେ ଯଜ୍ଞ ହୁଏ। ସର୍ପେଶ୍ୱର, ଧବଳେଶ୍ୱର, ପଞ୍ଚେଶ୍ୱର ଯେଉଁ ଅଷ୍ଟଶମ୍ଭୁ ଭାଇମାନେ ଅଛନ୍ତି, ସିଏ ସେଠି ଆସି ବାବା ମହାପ୍ରଭୁଙ୍କର ସବୁ ଯଜ୍ଞ ହୋଇଥାଏ। ଯେହେତୁ ଅଭିଶପ୍ତ ହୋଇ ବାବା ରହିଯାଇଛନ୍ତି, ଭୀମ ଏଠୁ ବାବାଙ୍କୁ କହିଲେ, ସର୍ପଙ୍କୁ କହିଲେ ଯେ ତୁମେ ଆସ, ମୁଁ ସେଠି ତୁମକୁ ପୁନରୁଦ୍ଧାର କରିବା ପାଇଁ ସମସ୍ତ ଦେବଦେବତାଙ୍କୁ କୁହାଯିବ। ବାବା କହିଲେ ହଉ, ତାହେଲେ ଭୀମ ଆଗେ ଆଗେ ଆସିଲେ, ସର୍ପ ଏଠୁ ପଛେ ପଛେ ଆସିଲେ। ଯେହେତୁ ପଛେ ପଛେ ଆସିଲେ, ଭୀମ କହିଛନ୍ତି ଯେ ଯଦି ଆସିବ ମୋ ପଛରେ ତୁମେ କେବେ ପଛକୁ ଆଣିବନି, ଯେଉଁଠି ପଛକୁ ଆଣିବ ସେଠି ଆପଣ ରହିଯିବେ। ସର୍ପେଶ୍ୱର ମହାପ୍ରଭୁ କହିଲେ ଆଜ୍ଞା ଆପଣ ଚାଲନ୍ତୁ। ଯେହେତୁ ସର୍ପେଶ୍ୱର ଆସିଲେ, ଆମର ସର୍ପେଶ୍ୱରଙ୍କ ପଛପଟେ ଗୋଟେ ସାପୁଆ ନଦୀ ହେଇ ଆସିଲେ। ସର୍ପେଶ୍ୱର ଯେମିତି ଆସିଛନ୍ତି ସର୍ପ, ସେମିତି ନଦୀ ସେଇ ତୁଳନାରେ ଗଢ଼ି ହେଇ ଆସିଗଲା। ଯେମିତି ଆମର ଏଠି ମହାନଦୀ ପଡ଼ିଗଲା, ମହାନଦୀର ପାଣି ସ୍ତର
ଆଉ ତଳସ୍ତର ହେଉଛି ବାଲି। ସାପୁଆ ନଦୀର ତଳସ୍ତର ହେଲା କାଦୁଅ ପଟୁରେ ତ ଆଉ କିଛି ଖସଖାସ କିଛି ଶୁଭିଲାନି। ଯେତେବେଳେ ବାଲିରେ ଚଢ଼ିଗଲେ, ଭୀମ ଯେତେବେଳେ ଆଗରେ ଯାଇଛନ୍ତି, ସର୍ପେଶ୍ୱର ଚଢ଼ିଗଲେ, ଖସଖସ ହେଲା ବେଳକୁ ବାବା ସେଠି କ'ଣ କଲେ, ସର୍ପେଶ୍ୱର ମହାପ୍ରଭୁ ପଛକୁ ଅନେଇଦେଲେ। ଭୀମ କହିଲେ, ଆଜ୍ଞା ଆପଣ ବହୁତ ବଡ଼ ଭୁଲ କରିଦେଲେ, ଆପଣ ଏଇ ଜାଗାରେ ରହିଯିବେ। ସର୍ପେଶ୍ୱର କହିଲେ, ମହାପ୍ରଭୁ ମୋର କ'ଣ ପୁନରୁଦ୍ଧାର ନା ଅଛି? ଆପଣ ହେଉଛନ୍ତି ଏଇ ଜାଗାରେ ଜନ୍ମୀଭୂତ କଲେ, ସର୍ପେଶ୍ୱର ନାମରେ ନାମିତ ହେବେ, ଆଉ ଇନ୍ଦ୍ର ଦେବତାଙ୍କର ରାଜା, ନହୁଷ ରାଜା। ସେହି ଦିନଠାରୁ ବାବା ସର୍ପେଶ୍ୱର ମହାପ୍ରଭୁ ଏଇଠି ଦ୍ୱାପର ଯୁଗ ଠାରୁ ପୂଜା ପାଇ ଆସୁଛନ୍ତି। ଏଇ ଆଠଗଡ଼ ନିର୍ବାଚନ ମଣ୍ଡଳୀ କଟକ ଜିଲ୍ଲାରେ ପ୍ରସିଦ୍ଧ ସର୍ପେଶ୍ୱର ମହାପ୍ରଭୁ ହେଉଛନ୍ତି ବଡ଼ ଭାଇ। ତାଙ୍କର ଧବଳେଶ୍ୱର ହେଉଛନ୍ତି ମଝିଆ ଭାଇ। ଏମିତି ଅଛନ୍ତି ଧବଳେଶ୍ୱର, ମଞ୍ଚେଶ୍ୱର, ବିଞ୍ଚେଶ୍ୱର, ସବୁ ସ୍ୱପ୍ନେଶ୍ୱର ଅଛନ୍ତି। ହେଲେ ଆମର ବାବାଙ୍କର ବଡ଼ ଯାତ୍ରା ହେଲା ମହାଶିବରାତ୍ରି, ବାରୁଣୀ ସ୍ନାନ, ଯେଉଁ ଦୋଳରେ ବାହାରିବେ ଠାକୁର, ପଞ୍ଚୁଦୋଳ ଯାତ୍ରା, ଆଠଗଡ଼ ରାଜାଙ୍କର ଯେତେ ଯାତ୍ରା, ବାବା ହେଉଛନ୍ତି ମେନ୍। ବାବା ଗଲେ ସବୁ ଦେବାଦେବୀ ମନ୍ଦିରରୁ ବାହାରନ୍ତି, ନିମନ୍ତ୍ରଣ ଯାଇ ପହଞ୍ଚେ। ଏଇ ତ ବାବାଙ୍କର ପରମ୍ପରା, ଏଇ ତ ରହିଛି। ଆଉ ବାବା ସର୍ପେଶ୍ୱର ମହାପ୍ରଭୁ ଆଜି ଏଇ ଶିବରାତ୍ରିରେ ବାବା ରାଜାଧିରାଜ ବେଶରେ ଦର୍ଶନ ଦିଅନ୍ତି। ବାବା ପ୍ରାୟ 50 କେଜି ଚାନ୍ଦିରେ ସୁସଜ୍ଜିତ ବାବା ପୂଜା ହେଇଥାନ୍ତି। ପ୍ରଥମ 4:10ରେ ବାବାଙ୍କର 108 ଗରା ଜଳରେ ବାବା ଜଳାଭିଷେକ ହୋଇଥାନ୍ତି। ତାପରେ କର୍ପୂର ଆଳତି, ତାପରେ ଖିଚୁଡ଼ି ଭୋଗ ହୋଇ ବାବା ଭକ୍ତଙ୍କୁ ସୁସଜ୍ଜିତ ବେଶରେ ବାବା ଦର୍ଶନ ଦେଇଥାନ୍ତି। ବାବାଙ୍କର ମହିମା, ବାବାଙ୍କର କିଛି ଲୋଡ଼ା ନାହିଁ। ବାବା ରୋଗ ବ୍ୟାଧି, ସୁସନ୍ତାନ ପ୍ରାପ୍ତି, ବ୍ୟବସାୟିକ ବାଣିଜ୍ୟ ଉପରେ ଲାଭବାନ କରିଥାନ୍ତି। ବାବା ହେଉଛନ୍ତି କୌଣସି ସାମଗ୍ରୀ ଉପରେ କୌଣସି ବାବାଙ୍କର ଲୋଭ ନାହିଁ। ବାବା ହଳଦୀ ଟିକିଏ, ମହୁ, ଗୁଆ ଘିଅ ଟିକେ ବାବାଙ୍କୁ ଘର୍ଷଣ କଲେ ବାବା ରୋଗକ୍ରାନ୍ତି କରିଥାନ୍ତି। ଦେହ ବି ସୁସ୍ଥ ରହିଥାଏ, ସୁସନ୍ତାନ ପ୍ରାପ୍ତି ହୋଇଥାଏ। ବାବାଙ୍କର ରୂପ ଆଉ ଅଭିମାନ ଉପରେ ଆମେ ସନ୍ଦେଶ କରିପାରିବା ନାହିଁ। ଏଇ ତ ବାବା ହେଉଛନ୍ତି ଦ୍ୱାପର ଯୁଗର ଠାକୁର। ଆଉ ଆମର ଏଇ ଯେଉଁ ସର୍ପେଶ୍ୱର ଉନ୍ନୟନ ପରିଷଦ ଆଉ ସର୍ପେଶ୍ୱର ପୂଜକ କମିଟି ମାଧ୍ୟମରେ ଓ ବାବାଙ୍କ ଭକ୍ତଙ୍କ ମାଧ୍ୟମରେ এই ଜାଗର ଯାତ୍ରାଟି ପାଳନ କରାଯାଏ। ଓମ୍ ନମଃ ଓମ୍ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତଂ କାରଣ ବନ୍ଦେ କର୍ଣ୍ଣକଭୂଷଣ ମୃଗଧର ବନ୍ଦେ ପଶୂନାଂ ପ୍ରତି ବନ୍ଦେ ସୂର୍ଯ୍ୟଂ ଶଶାଙ୍କବହ୍ନିନୟନೋ वन्दे मुकुन्द प्रिय वन्दे भक्तजनाभयं च वरदो वन्दे शिवः शङ्करम्। ॐ नमः शिवाय जय बाबा सर्पेश्वराय नमस्ते शम्भुदेवाय नमो नमः। मोर नाम वासुदेव दास, मो बाबा सर्पेश्वरंकर पूजक। बाबांकर एवं 3 दिन हो यज्ञ चली अक्षय तृतीया यज्ञ, आज तार शेष दिवस पूर्णाहुति। बाबांकर विशाख मास शुक्लपक्ष तृतीया तिथि प्रभुंकर यज्ञ आरंभ करा जाए। प्रभु से दिन टू 21 दिन प्रभुंकर चंदन यात्रा आरंभ हुए। प्रभु आमर सापुआ गुप्त गंगारे चाप खेलती। तापर प्रभु आम ग्राम को चुड़ी भोग खाइबा जाती चचेरी को 21 दिन धरी भोग प्रभु पाखे लगे। यज्ञ विश्वशक्ति महायज्ञ प्रभु सबुआड़ समस्त भक्त मान समागम होती। प्रभु समस्त भक्तर समस्त मनस्कामना पूर्ण करती। प्रभुंकर 12 मासरे 13 पर्व, सेमितिक महाशिवरात्रि, शीतल षष्ठी, शिव विवाह, प्रथमत प्रभुंकर मुख्यतः है चंदन यात्रा, मानव दौड़। प्रभु भोग अक्षय तृतीया प्रभुंकर यात्रा आरंभ हो सारी। प्रभु समस्त भक्तर मनस्कामना पूर्ण करतु। जय बाबा सर्पेश्वर। समन्वितं सर्वार्थसाधकं एवमेकानि सूर्यो वामस्त्रोत्रबिन्दु संयुक्त
त्राई सर्पेश्वर महाप्रभु बाहर बारिणी यात्रा। प्राय 1000 वर्ष तले आम जानवा पाई जितेबाला अनंग भीमदेव कौन एक अभिशाप प्रस्तुत होते से अभिशाप मुक्त पाइबापी कि से सर्पेश्वर शिवलिंग सहित अन्य 4टी शिवलिंग जल दान करके पूजा करथिले एवं जहाद्वारा से 5टी लिंग को पूजा करके अभिशाप मुक्त होते से ही समय अनंग भीमदेव राजा से मंदिर स्थापन करते जहाँकि आजिका दिन में श्री सर्पेश्वर महादेव मंदिर भाव में आम समस्ते जाचु एवं पूजा करी आसुचु। तेबे यही जो मंदिर रही जहाँकि रही 1000 वर्ष पुराणा मात्र यही शिवलिंग रही शैव क्षेत्र रही द्वापर जुगरु। यह थिला बलरामपुर पवित्र ऐतिहासिक श्री श्री सर्पेश्वर महादेव मंदिर अद्भुत कथा। यह एक अभिशाप मुख्य पर्यंत आत्मिक यात्रा। एमिति अनेक अदृश्य एवं अपरिचित ऐतिह्य लुचिछि आमर एई माटी मा आमर ओडिशा आम कटक माटी जल और वायु मध्य जदि यह कथा आपण हृदय को छुईला यह वीडियो को लाइक शेयर और सब्सक्राइब करंतु। आसंतु एकाठी होई आम माटीर गर्व को विश्व पर्यंत पहुंचाइबा। वंदे उत्कल जननी। जय बाबा श्री श्री सर्पेश्वर महादेव। हर हर महादेव।